ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲକୁ। ପ୍ରତ୍ୟେକ ମନୁଷ୍ୟଙ୍କ ହୃଦୟରେ ଈଶ୍ୱର ବାସ କରନ୍ତି। ଏହି ଈଶ୍ୱର ଆମ ପାଖରେ ଅଛନ୍ତି ନା ନାହିଁ, ଆଉ ସେହି ଈଶ୍ୱରଙ୍କ କୃପା ଆମ ଉପରେ ଅଛି କି ନାହିଁ, ତାହା ଜାଣିବା ପାଇଁ ଈଶ୍ୱର ଆମକୁ କେତେ ପ୍ରକାରର ସଙ୍କେତ ଦେଇଥାନ୍ତି। କିନ୍ତୁ ଏହି ଭିଡ଼ିଓରେ ଆମେ ଚାରୋଟି ସଙ୍କେତ ବିଷୟରେ ଆଲୋଚନା କରିବା। ଆଜି ଆମେ ଜାଣିବା ଏହି ଚାରୋଟି ବିଶେଷ ସଙ୍କେତ ବିଷୟରେ, ଯେଉଁ ସଙ୍କେତ ଈଶ୍ୱର ତାଙ୍କ ଭକ୍ତଙ୍କୁ ଦେଇଥାନ୍ତି, ଏହା ଜଣାଇବା ପାଇଁ କି ତାଙ୍କ ପାଖରେ ସର୍ବଦା ଭଗବାନ ରହିଥାନ୍ତି, ମାନେ ସର୍ବଦା ଭକ୍ତଙ୍କ ପାଖରେ ତାଙ୍କର ଭଗବାନ ରହିଥାନ୍ତି। ଏହି ଚାରୋଟି ସଙ୍କେତ ଯଦି ଆପଣଙ୍କ ଜୀବନରେ ଆସେ ତାହେଲେ ବୁଝିଯାଆନ୍ତୁ ଭଗବାନଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଛି। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣଙ୍କର ଇଷ୍ଟ ଦେବ କିମ୍ବା ଆପଣଙ୍କର ପିତୃଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଯେ ଆମେ ଜାଣିବା କ'ଣ ସେହି ସଙ୍କେତ ଯାହାଦ୍ୱାରା ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି ବୋଲି ଆମେ ଜାଣିପାରିବା। ଏବେ ସେହି ସଙ୍କେତ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଈଶ୍ୱରଙ୍କୁ ଭକ୍ତି କରନ୍ତି ତେବେ ତଳେ ଥିବା କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ, ଆଉ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆମର ପବିତ୍ର ଧର୍ମଗ୍ରନ୍ଥ ମାନଙ୍କରେ ଏହିସବୁ ବିଷୟର ଉତ୍ତର ରହିଅଛି, ବାସ୍ ଆମର ଜାଣିବାର ଦରକାର ଅଛି ସେହି ସବୁକୁ ବୁଝିବା ପାଇଁ। ଏବେ ଆସନ୍ତୁ ଜାଣିବା ସେ ଚାରୋଟି ସଙ୍କେତ ବିଷୟରେ। ଆମର ପବିତ୍ର ଗ୍ରନ୍ଥର ଶାସ୍ତ୍ରରେ ସବୁ ଉଲ୍ଲେଖ ରହିଛି କି ଯଦି ଆମେ ଏହି ପବିତ୍ର ଗ୍ରନ୍ଥ ବା ଶାସ୍ତ୍ର କଥା ମାନିବା ତାହେଲେ ଗୋଟିଏ ଲକ୍ଷଣ ବା ବିଭିନ୍ନ ଲକ୍ଷଣ ରହିଛି। ସେହି ଲକ୍ଷଣ ବା ସଙ୍କେତ ଯଦି ଆମକୁ ମିଳିଥାଏ ତାହେଲେ ଭଗବାନ ବା ଈଶ୍ୱର ଆମ ସହିତ ଅଛନ୍ତି। ଏବେ ଆସନ୍ତୁ ଜାଣିବା କ'ଣ ସେହି ସଙ୍କେତ ବା ସେହି ବିଶେଷ ସଙ୍କେତ କ'ଣ। ଆଉ ଯଦି ଆପଣଙ୍କୁ ମଧ୍ୟ ସେହି ସଙ୍କେତ ପ୍ରାପ୍ତ ହେଉଛି ତେବେ ବୁଝିଯାଆନ୍ତୁ ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ରହିଛି। ପ୍ରଥମ ସଙ୍କେତଟି ହେଲା ସ୍ୱପ୍ନ ସିଦ୍ଧ ହେବା। ବନ୍ଧୁଗଣ, ଆପଣ ଯଦି ବେଳେବେଳେ ରାତିରେ ଯେଉଁ ସ୍ୱପ୍ନ ଦେଖିଥାନ୍ତି ତାହା ଦିନରେ ସତ ହୋଇଯାଇଥାଏ। ଏପରି ମଧ୍ୟ ଅନୁଭବ ହୋଇଥାଏ କି ଏହି ପରିସ୍ଥିତି ଆପଣଙ୍କ ସହିତ ଆଗରୁ ଯେମିତି ଘଟିଛି। ଯଦି ଏପରି କିଛି ଆପଣଙ୍କ ସହିତ ହେଉଛି ବା ଏହିପରି କିଛି ଆପଣ ଅନୁଭବ କରୁଛନ୍ତି ତାହେଲେ ଆପଣ ବୁଝିଯାଆନ୍ତୁ ଭଗବାନଙ୍କ କୃପା ଆପଣଙ୍କ ଉପରେ ରହିଛି। ସେଥିପାଇଁ ଆପଣ ଭଲ କର୍ମ କରି ଚାଲନ୍ତୁ, ନିଶ୍ଚୟ ଆଗକୁ ଆପଣଙ୍କୁ ସଫଳତା ମିଳିବ ଏବଂ ସର୍ବଦା ଭଗବାନଙ୍କର କୃପା ଆପଣଙ୍କ ଉପରେ ପଡ଼ି ରହିବ। ଆଉ ନିଜର ଇଷ୍ଟ ଦେବଙ୍କୁ ସର୍ବଦା ପୂଜା କରନ୍ତୁ, ତାଙ୍କର ଆଶୀର୍ବାଦରେ ତୁମର ଜୀବନ ସୁଖମୟ ହେବ। ଏବେ ଦ୍ୱିତୀୟ ସଙ୍କେତଟି ହେଉଛି ଯଦି ଆପଣଙ୍କ ସ୍ୱପ୍ନରେ ବାରମ୍ବାର କୌଣସି ମନ୍ଦିର ବା ଦେବାଳୟ ବା ମହିଳା ଦେବୀଙ୍କର ଦର୍ଶନ ମିଳେ ତ ଆପଣଙ୍କ ଉପରେ ଦେବୀ କୃପା ରହିଛି, ଏହା ବିଶ୍ୱାସ କରନ୍ତୁ। ଯଦି ସ୍ୱପ୍ନରେ ଭଗବାନଙ୍କର ଦର୍ଶନ ହୁଏ ତେବେ ବୁଝିଯାଆନ୍ତୁ ଆପଣଙ୍କର ଆତ୍ମାଙ୍କର ପରମାତ୍ମାଙ୍କ ସହିତ ମିଳନ ହେଇଛି। ସେହି ପରମାତ୍ମା ହେଉଛନ୍ତି ଆପଣ ବିଶ୍ୱାସ କରୁଥିବା ଈଶ୍ୱର, ଯିଏ ଆପଣଙ୍କ ସ୍ୱପ୍ନରେ ଆପଣଙ୍କ ଆତ୍ମା ସହିତ ପରିଚିତ ହୋଇଥାନ୍ତି। ଯେତେବେଳେ ମନୁଷ୍ୟର ଶରୀର ଶୋଇଯାଏ ସେତେବେଳେ ଆତ୍ମା ଚେଇଁଥାଏ, ସେହି ସମୟରେ ଆତ୍ମା ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଏ। ଆଉ ସେହି ଆତ୍ମା ଯେତେବେଳେ ଈଶ୍ୱରଙ୍କ ସହିତ ଦର୍ଶନ କରେ ତାହା ସ୍ୱପ୍ନ ମାଧ୍ୟମରେ ମନୁଷ୍ୟକୁ ଆଭାସ ମିଳିଥାଏ। ତାହା ହେଉଛି ଏକ ବଡ଼ ସଙ୍କେତ। ଯଦି କେବେ ଆପଣଙ୍କୁ ଏପରି କୌଣସି ସଙ୍କେତ ମିଳିଥାଏ ତେବେ ବୁଝିଯାଆନ୍ତୁ ଆପଣଙ୍କ ଈଶ୍ୱର ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। କିନ୍ତୁ ଆପଣଙ୍କ ଈଶ୍ୱରଙ୍କର କୃପା ଆପଣଙ୍କ ଉପରେ ସର୍ବଦା ବର୍ଷୁଛି, ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ସର୍ବଦା ରହିଛି। ଆପଣ କେବେ ବି ଅନ୍ୟ କୌଣସି ବ୍ୟକ୍ତିଙ୍କର ଖରାପ ଚାହାନ୍ତୁ ନାହିଁ, ସଦା ସର୍ବଦା ଅନ୍ୟର ମଙ୍ଗଳ ଚାହାନ୍ତୁ। ଏ ତୃତୀୟ ଉପାୟ ବା ତୃତୀୟ ସଙ୍କେତଟି ହେଉଛି ଯଦି ଆପଣଙ୍କର କୌଣସି କାର୍ଯ୍ୟ କରିବାର ଇଚ୍ଛା ହେଲା ବା ହଠାତ୍ କୌଣସି କାର୍ଯ୍ୟ ପାଇଁ ଆପଣ ଅଗ୍ରସର ହେଲେ ଆଉ ଆପଣ ସେହି କାର୍ଯ୍ୟକୁ କଲେ ଆଉ ସେହି କାର୍ଯ୍ୟଟି ସିଦ୍ଧ ହୋଇଗଲା। ବନ୍ଧୁଗଣ, ଯଦି ଏପରି କୌଣସି କାର୍ଯ୍ୟ ଅଛି ଯାହା ଆପଣ ପକ୍ଷେ ଅସମ୍ଭବ କିନ୍ତୁ ଆପଣ ସେହି କାର୍ଯ୍ୟକୁ ସକ୍ଷ ବା ସମ୍ପୂର୍ଣ୍ଣ ରୂପେ କରିପାରିଲେ ବା ଆପଣ ସେହି କାର୍ଯ୍ୟ ପାଇଁ ନିଜକୁ
ସକ୍ଷମ ରୂପେ ବିବେଚିତ କରିପାରିଲେ ତେବେ ବୁଝିଯାଆନ୍ତୁ ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଛି। ଏବେ କେବଳ ସେହି ଗୋଟାଏ କାର୍ଯ୍ୟ ନୁହେଁ, ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ସେହି କାର୍ଯ୍ୟ ନିଶ୍ଚିତ ରୂପରେ ସଫଳ ହେବ। ଏହାଦ୍ୱାରା ଆପଣଙ୍କ ଉପରେ ସର୍ବଦା ଈଶ୍ୱରଙ୍କର କୃପା ବନି ରହିବାର ସଙ୍କେତ ମିଳୁଛି। ତେବେ ବନ୍ଧୁଗଣ, ଆପଣ ଏହା ବୁଝିଯାଆନ୍ତୁ କି ଆପଣଙ୍କ ଉପରେ ଆପଣଙ୍କର ଇଷ୍ଟ ଦେବୀ ବା ଦେବତାଙ୍କର ଆଶୀର୍ବାଦ ରହିଛି, ଯେଉଁ କାରଣରୁ ଆପଣଙ୍କର ସବୁ କାର୍ଯ୍ୟ ସିଦ୍ଧ ହେଉଛି। ଏବେ ଚତୁର୍ଥ ଉପାୟ ବା ସଙ୍କେତଟି ହେଲା, ଯଦି ଆପଣ କୌଣସି ଅସୁବିଧାରେ ଅଛନ୍ତି ବା ଆପଣଙ୍କ ସହିତ କୌଣସି ଅଘଟଣ ହୋଇଛି ଆଉ ଆପଣ ତଥାପି ପଜିଟିଭ ଚିନ୍ତାଧାରାରେ ରହିଛନ୍ତି, ମାନେ ସକାରାତ୍ମକ ଚିନ୍ତାଧାରାରେ ରହିଛନ୍ତି, ଆପଣଙ୍କ ସହିତ ଯେତେ ଖରାପ ହେଲେ ବି ଆପଣ କାହାର ବିରୁଦ୍ଧରେ ଖରାପ ଚିନ୍ତା ଭାବୁନାହାନ୍ତି ଆଉ ଆପଣଙ୍କ ମନ ପ୍ରସନ୍ନ ରହୁଛି, ଆପଣ ଖୁସି ଅଛନ୍ତି, ତାହେଲେ ଆପଣ ବୁଝିଯାଆନ୍ତୁ ଆପଣଙ୍କ ଉପରେ ଭଗବାନଙ୍କର କୃପା ଅଛି କି ନା। ଭଗବାନ କେବେ ବି ତାଙ୍କର ଭକ୍ତମାନଙ୍କର କ୍ଷତି ବିଷୟରେ ଚିନ୍ତା କରନ୍ତି ନାହିଁ। ଏଥିପାଇଁ ଯେଉଁ ମନୁଷ୍ୟମାନେ ଭଗବାନଙ୍କର ପ୍ରିୟ ଅଟନ୍ତି ସେମାନେ ଅନ୍ୟମାନଙ୍କର କ୍ଷତି କରିପାରନ୍ତି ନାହିଁ, ଈଶ୍ୱରଙ୍କର ଆଶୀର୍ବାଦ ତାଙ୍କ ଉପରେ ସର୍ବଦା ରହିଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ହରର ମହାଦେବ ନିଶ୍ଚୟ ଲେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ଜାଣନ୍ତୁ। ଧନ୍ୟବାଦ।